ଆଜିର ପ୍ରଶ୍ନ ହେଉଛି, କଇନଙ୍କ ସ୍ତ୍ରୀ କିଏ ଥିଲେ? କଇନ କାହାକୁ ବାହା ହୋଇଥିଲେ? ଏବେ ଏହାର ଉତ୍ତର ଶୁଣନ୍ତୁ। ବାଇବଲ ନିର୍ଦ୍ଦିଷ୍ଟ ଭାବରେ କହେ ନାହିଁ ଯେ କଇନଙ୍କ ସ୍ତ୍ରୀ କିଏ ଥିଲେ। କେବଳ ଗୋଟିଏ ସମ୍ଭାବତଃ ଉତ୍ତର ହେଉଛି ଯେ କଇନଙ୍କ ସ୍ତ୍ରୀ ତାହାଙ୍କ ଭଉଣୀ ଅବା ଝିଆରୀ ଅବା ନାତୁଣୀ ଥିଲେ। ବାଇବଲ କହେ ନାହିଁ ଯେ ଯେଉଁ ସମୟରେ କଇନ ହେବଲଙ୍କୁ ହତ୍ୟା କଲେ, ସେ ସମୟରେ ତାଙ୍କ ବୟସ କେତେ ଥିଲା। ଆଦି ପୁସ୍ତକ 4 ଅଧ୍ୟାୟ 3 ପଦରେ ଲେଖାଯାଏ, "ସମୟାନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମ୍ୟୁତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ।" ଏହି ପଦ ଅନୁସାରେ କଇନ କୃଷକ ଥିଲେ ଓ ଆଦି ପୁସ୍ତକ ତାର 4 ଅଧ୍ୟାୟ 4 ପଦରେ କୁହେ ଯେ ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ଏହି ପଦ ଅନୁସାରେ ହେବଲ ମେଷପାଳକ ଥିଲେ। ସମ୍ଭବତଃ ଦୁହେଁ ବୟସ୍କ ଥିଲେ ଏବଂ ସମ୍ଭବତଃ ଦୁହିଁଙ୍କର ନିଜ ପରିବାର ଥିଲା। ନିଶ୍ଚିତ ରୂପେ ହେବଲଙ୍କୁ ହତ୍ୟା କରାଯିବା ସମୟରେ ଆଦମ ଓ ହବାଙ୍କର କଇନ ଓ ହେବଲଙ୍କ ବ୍ୟତୀତ ଆହୁରି ଅନେକ ସନ୍ତାନ ସନ୍ତତି ଜନ୍ମ ହୋଇଥିଲେ ଏବଂ ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ସେମାନଙ୍କର ଆହୁରି ସନ୍ତାନ ସନ୍ତତି ହେଲେ। ଏହାର ପ୍ରମାଣ ଆଦିପୁସ୍ତକର 5 ଅଧ୍ୟାୟ 4 ପଦରେ ଉଲ୍ଲେଖ ହୋଇଛି, "ସେଥର ଜନ୍ମ ଉତ୍ତାରେ ଆଦମ 800 ବର୍ଷ ବଞ୍ଚି ଆହୁରି ପୁତ୍ରକନ୍ୟାମାନଙ୍କୁ ଜାତ କଲେ।" ହେବଲକୁ ହତ୍ୟା କଲା ଉତ୍ତାରେ କଇନ ନିଜ ଜୀବନ ପାଇଁ ଭୟଭୀତ ଥିଲେ। ଏହି ସତ୍ୟତା ନିର୍ଦ୍ଦେଶ ଦିଏ ଯେ ପୃଥିବୀରେ ଆହୁରି ଅନେକ ସନ୍ତାନ ଥିଲେ ଓ ହୁଏତ ସେହି ସମୟରେ ଆଦମ ଓ ହବାଙ୍କ ନାତିନାତୁନି ଥିଲେ। ଆଦିପୁସ୍ତକ 4 ଅଧ୍ୟାୟ 17 ପଦ କୁହେ, "ଆଉ କଇନ ଆପଣା ଭାର୍ଯ୍ୟାର ସହବାସ କରନ୍ତେ, ସେ ଗର୍ଭବତୀ ହେଇ ହନେକକୁ ପ୍ରସବ କଲେ। ପୁଣି ସେ ଏକ ନଗର ନିର୍ମାଣ କରି ଆପଣା ପୁତ୍ରର ନାମାନୁସାରେ ତହିଁର ନାମ ହନେକ ଦେଲେ।" କଇନଙ୍କ ସ୍ତ୍ରୀ ଆଦମ ଓ ହବାଙ୍କ ଝିଅ ବା ନାତୁଣୀ ଥିଲେ। କାରଣ ଆଦମ ଓ ହବା ପୃଥିବୀରେ ପ୍ରଥମ ମାନବ ଥିଲେ, ସେମାନଙ୍କ ସନ୍ତାନ ସନ୍ତତି ପରସ୍ପରକୁ ବିବାହ କରିବା ଛଡ଼ା ଆଉ କୌଣସି ବିକଳ୍ପ ନଥିଲା। ଯେ ପର୍ଯ୍ୟନ୍ତ ପୃଥିବୀରେ ଯଥେଷ୍ଟ ଜନସଂଖ୍ୟା ବୃଦ୍ଧି ପାଇନଥିଲା, ସେ ପର୍ଯ୍ୟନ୍ତ ଈଶ୍ୱର ଅନ୍ତ ପରିବାର ବିବାହକୁ ନିଷେଧ କରିନଥିଲେ, ଯାହା ଲେବି 18 ଅଧ୍ୟାୟ 6ରୁ 18 ପଦରେ ଉଲ୍ଲେଖ କରାଯାଇଛି। ଈଶ୍ୱର ଏହି ନିୟମ ମୋଶାଦ୍ୱାରା ଇସ୍ରାଏଲୀୟମାନଙ୍କୁ ଦେଇଥିଲେ। ନିକଟ ଜ୍ଞାତି ମଧ୍ୟରେ ଯୌନ ସମ୍ବନ୍ଧ ଦ୍ୱାରା ଅନେକ ଜନ୍ମ ସମ୍ବନ୍ଧୀୟ ଅସ୍ୱାଭାବିକତା ହୋଇଥାଏ। ଯେତେବେଳେ ଦୁଇ ଅନୁବଂଶିକ, ଉଦାହରଣ, ଭାଇ ଓ ଭଉଣୀ, ସନ୍ତାନ ସନ୍ତତି କରନ୍ତି, ସେମାନଙ୍କ ଅପ୍ରଭାବୀ ଲକ୍ଷଣର ବିପଦ ଥିବା ସମ୍ଭାବନା ଅଧିକ ଥାଏ। ଯେବେ ଦୁଇ ଭିନ୍ନ ପରିବାରର ସନ୍ତାନ ବିବାହ କରି ସନ୍ତାନ ସନ୍ତତି କରନ୍ତି, ତେବେ ସେଠାରେ ଅନେକ କମ୍ ଅପ୍ରଭାବୀ ଲକ୍ଷଣର ସମ୍ଭାବନା ଥାଏ। ବର୍ଷ ପ୍ରବାହରେ ମନୁଷ୍ୟର ଅନୁବଂଶିକ ସଂକେତ ଅତ୍ୟଧିକ କଳୁଷିତ ହୋଇଅଛି, କାରଣ ଅନୁବଂଶିକ ଗୁଣିତ ଶକ୍ତିଯୁକ୍ତ ହୋଇ ବୃଦ୍ଧି ହେଉଅଛି ଏବଂ ଏକ ପିଢ଼ିରୁ ପିଢ଼ି ହସ୍ତାନ୍ତର ହୋଇ ଆସୁଅଛି। ଆଦମ ଓ ହବାଙ୍କ ପାଖରେ ଅନୁବଂଶିକ ତ୍ରୁଟି ନଥିଲା ଏବଂ ଏହା ସେମାନଙ୍କୁ ଓ ତାହାଙ୍କ ପ୍ରଥମ ପିଢ଼ିକୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିଥିଲା। ଯଦି କୌଣସି ଅନୁବଂଶିକ ତ୍ରୁଟି ଥିଲା, ତେବେ ଏହା ଆଦମ ଓ ହବାଙ୍କ ପକ୍ଷରେ ଅତି କମ୍ ଥିଲା। ଫଳତଃ ସେମାନଙ୍କ ପାଇଁ ପରସ୍ପର ମଧ୍ୟରେ ବିବାହ କରିବା ସୁରକ୍ଷିତର ବିଷୟ ଥିଲା।